ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରଣବ ପ୍ରକାଶ ଦାସଙ୍କୁ ଯେଉଁ ସମ୍ବଲପୁର ଲୋକସଭା ନିର୍ବାଚନ ପାଇଁ ଯେଉଁ ଆଜି ଘୋଷଣା କଲେ ସେଇଥିପାଇଁ ଆମ ଦେବଗଡ଼ବାସୀ ବହୁତ ଖୁସି। ଦେବଗଡ଼ର ସମସ୍ତ ଲୋକଙ୍କର ବିଶ୍ୱାସ ଅଛି, ନିଶ୍ଚୟ ଆମେ ପ୍ରଣବ ପ୍ରକାଶ ଦାସ ବବି ଭାଇ, ପ୍ରିୟ ବବି ଭାଇଙ୍କୁ ଆମେ ନିଶ୍ଚୟ ଜିତେଇବୁ। ଆମ ଦେବଗଡ଼ରୁ ସେ ଜିତିକିରି ଯିବେ ଏବଂ ଏଇଟା ଆମ ପାଇଁ ବଡ଼ ଗର୍ବ ଆଉ ଗୌରବର ବିଷୟ। ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ଲୋକ ଏଠି ଯୋଗଦାନ ଦେଇକରି ଏଇ ଯେଉଁ ବହୁତ ବାଣ ଫଟକା ଫୁଟେଇକି ସବୁ ବିପୁଳ ଭାବରେ ସେମାନେ ଖୁସିର ସହିତ ଆନନ୍ଦର ସହିତ ଏଇଟା ଉତ୍ସବ ପାଳନ କରୁଛନ୍ତି। ନିଶ୍ଚିତ ମାତ୍ରାରେ ଦେବଗଡ଼ ଉତ୍ସବ ମୁଖର ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅବସରରେ ମୁଁ ଧନ୍ୟବାଦ ଦେବି। ମାନ୍ୟବର ଆମର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଦେବଗଡ଼ ସାଂସଦ ପ୍ରାର୍ଥୀ ଆକାରରେ ଏଠି ଘୋଷଣା କରିଥିବା ହେତୁ ଦେବଗଡ଼ବାସୀ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଧାୟକକୁ ଧନ୍ୟବାଦ ଦେବୁ ତାଙ୍କର ଏଠି ଯେଉଁ ପ୍ରାର୍ଥୀତ୍ୱ ପାଇଁ ସେ ଆମକୁ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ଦେବଗଡ଼ ଜିଲ୍ଲା ବିପୁଳ ଭୋଟ୍ରେ ତାଙ୍କୁ ସହଯୋଗ କରିବ ଏବଂ 100% ବିଜୟର ସ୍ୱାଦ ଚଖାଇବୁ। ବିଜୁ ଜନତା ଦଳ ଏଠି ବହୁତ ଭଲ ଫଳାଫଳ କରିବ। ସମ୍ବଲପୁର ଲୋକସଭା ପ୍ରାର୍ଥୀ ହିସାବରେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ବୈ ଭାଇଙ୍କୁ ଯେ ଦେଇଛନ୍ତି, ସମସ୍ତ କର୍ମୀ ମାହଲରେ ଗୋଟେ ଉତ୍ସବ ମୁଖର ହୋଇଯାଇଛି। ଆଜି ଦେବଗଡ଼ ପୁରା ଦୀପାବଳି ଭଳିଆ ମାହୋଲ ହୋଇଗଲା, ତ ସେଥିପାଇଁ ସମସ୍ତ ଗୋଟେ ଗୋଟେ କର୍ମୀ ସବୁ କ୍ଷେତ୍ରରୁ ନିହାତି ଏଇଟା ଦେବଗଡ଼ରେ ଆସିଥିଲେ। ଦେବଗଡ଼ ମ୍ୟୁନିସିପାଲିଟି ପୁରା ଆଜି ଉତ୍ସବ ମୁଖର, ତଥା ଦେବଗଡ଼ ଜିଲ୍ଲା ଆଜି ଛୋଟ ଦୀପାବଳି ମାନୁଛି। ଆଜି ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏଇଥିପାଇଁ ଯେ ଦେବଗଡ଼ର ଜଣେ ଆମର ସୂତ୍ରଧାର ଆସୁଛନ୍ତି, ଯିଏକି ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ନେଇକିନା ଆମେ ସମସ୍ତେ ଉତ୍ସମୁଖରେ ଅଛୁ। ନିହାତି ଆମେ ବିପୁଳ ଭୋଟ୍ରେ ତାଙ୍କୁ ଜୟଯୁକ୍ତ କରିବା ପାଇଁ ଆଜି ଶପଥ ନେଇଛୁ ସମସ୍ତେ।